ଆପଣଙ୍କୁ ଟେକ୍ଟିପ୍ ସୁନିଲ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ଅଛି ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। କିଟ୍ ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭେକେଣ୍ଟ ଅଛି। କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡଷ୍ଟ୍ରିଆଲ୍ ଟେକ୍ନୋଲୋଜି କିଟ୍ ତରଫରୁ ଆପଣଙ୍କର ସବୁ ପୋଷ୍ଟ ଭେକେଣ୍ଟ ଅଛି। ଏଇଟା ଦେଖିପାରିବେ, କିଟ୍ ଶିକ୍ଷାନୁଷ୍ଠାନ ସମୂହ ପକ୍ଷରୁ ଏହାର 4050 ବିଭିନ୍ନ ପଦବୀ ନିମନ୍ତେ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ଦେଖନ୍ତୁ, ତାର ନମ୍ବର ଅଫ୍ ପୋଷ୍ଟ ହେଉଛି 4050 ପୋଷ୍ଟ ଭେକେଣ୍ଟ ଅଛି। ଦେଖନ୍ତୁ, ତାର ଏଇସବୁ ଡିପାର୍ଟମେଣ୍ଟ ପାଇଁ ତାର ଭେକେଣ୍ଟ ଅଛି। ଦେଖନ୍ତୁ, ଫାଷ୍ଟ ଅଛି ଆପଣଙ୍କର ଡାକ୍ତର ଏବଂ ଫାକଲ୍ଟି ପାଇଁ ଅଛି 100 ପୋଷ୍ଟ। ତାପରେ ଦେଖନ୍ତୁ, ଅଛି ସିଷ୍ଟମ ଆନାଲିଷ୍ଟ ପାଇଁ ଅଛି 20 ପୋଷ୍ଟ। ତାପରେ ଦେଖନ୍ତୁ, ଅଛି ସଫ୍ଟୱେୟାର ଡେଭଲପର ପାଇଁ ଅଛି 50 ପୋଷ୍ଟ। ତାପରେ ଦେଖନ୍ତୁ, ଡିପ୍ଲୋମା ଇଞ୍ଜିନିୟର ଏବଂ MBA ସ୍ନାତକ ପାଇଁ ଅଛି 100 ପୋଷ୍ଟ। ସିରିଏଲ୍ ନମ୍ବର 5 ଅଛି ଆପଣଙ୍କର ନର୍ସିଂ କର୍ମଚାରୀ ପାଇଁ ଅଛି, ଯେଉଁଟାକି ଅଛି ବୋଥ୍ ଜୁନିୟର ଏବଂ ସିନିୟର ମାନଙ୍କ ପାଇଁ ଅଛି 1100 ପୋଷ୍ଟ। ତାପରେ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ ଅଛି 230 ପୋଷ୍ଟ। ପ୍ରଶାସନିକ କର୍ମଚାରୀ ପାଇଁ ଅଛି 150 ପୋଷ୍ଟ। ତାପରେ କିଟ୍ ହସ୍ପିଟାଲ ପାଇଁ ଅଛି 200 ପୋଷ୍ଟ। ତାପରେ ଷ୍ଟେନୋଗ୍ରାଫର ଏବଂ ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଅଛି 100 ପୋଷ୍ଟ। ତାପରେ ଦେଖନ୍ତୁ, ଅଛି ସୁରକ୍ଷା କର୍ମଚାରୀ ସିକ୍ୟୁରିଟି ଗାର୍ଡ ପାଇଁ ଅଛି 65 ପୋଷ୍ଟ ଏବଂ ହାଉସ୍କିପିଂ ଏବଂ ଚତୁର୍ଥ ଶ୍ରେଣୀ କର୍ମଚାରୀ ପାଇଁ ଅଛି 15 ପୋଷ୍ଟ। ଦେଖନ୍ତୁ, ଏମିତିକି ତାର ନମ୍ବର ଅଫ୍ ପୋଷ୍ଟ ହେଉଛି 4050 ପୋଷ୍ଟ ଭେକେଣ୍ଟ ଅଛି। ତ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ସମସ୍ତ ପଦବୀ ନିମନ୍ତେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ପ୍ରାର୍ଥୀଙ୍କୁ ଅଗ୍ରାଧିକାର ଦିଆଯିବ। ଓଡ଼ିଶାର 30 ଜିଲ୍ଲାର ପ୍ରାର୍ଥୀ ଏଟାକୁ ଆବେଦନ କରିପାରିବେ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଟାକୁ ଆବେଦନ କରିପାରିବେ। ଦେଖନ୍ତୁ, ୟାର ଆଡ଼ଭର୍ଟାଇଜମେଣ୍ଟ ଲିଙ୍କ ମୁଁ ଦେଇଦେବି, ଆପଣ ଡେସ୍କ୍ରିପ୍ସନ୍ ବକ୍ସରୁ ଡାଉନଲୋଡ଼୍ କରିପାରିବେ। ଏବଂ ଦେଖନ୍ତୁ, ତାର ୱେବସାଇଟ୍ www.kit.ac.in, ସେଇଠିକି ଯାଇକି ଆପଣ କ୍ୟାରିୟର୍କୁ ଯିବେ ଏବଂ ସେଇଠି ଆପଣ ଡିଟେଲ୍ ସବୁକିଛି ଜାଣିପାରିବେ। ତାପରେ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଦେଖନ୍ତୁ, ସିକ୍ୟୁରିଟି ଗାର୍ଡ଼ ପାଇଁ ଆପଣଙ୍କର ମିନିମମ୍ ଆପଣଙ୍କର 10ମ ପାସ୍ ଦରକାର ଏବଂ ହାଉସ୍କିପିଂ ପାଇଁ ମଧ୍ୟ ଆପଣଙ୍କର 10ମ ପାସ୍ ଦରକାର। ଯଦି ଆପଣ ଓନ୍ଲି 10ମ ପାସ୍ କରିଛନ୍ତି, ତ ତାହେଲେ ଆପଣ ଏହିସବୁ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଏହିସବୁ ପୋଷ୍ଟକୁ ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ତା'ର ଆବେଦନର ଶେଷ ତାରିଖ ରହୁଛି 1/12/2021। ଡିସେମ୍ବର ମାସର 1 ତାରିଖ ହେଉଛି ତା'ର ଲାଷ୍ଟ ଡେଟ୍। ତା ପୂର୍ବରୁ ଆପଣଙ୍କୁ ମେଲ୍ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କର ରିଜ୍ୟୁମ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ତା'ର 2 ମେଲ୍ ଆଇ ଡ଼ି ଅଛି, ଯେକୌଣସି ଆପଣ ଗୋଟିଏ ମେଲ୍ ଆଇଡ଼ିରେ ଆପଣ ଆପଣଙ୍କ ରିଜ୍ୟୁମ୍ ପଠାଇ ପାରିବେ। recruitment.kit2021@kit.ac.in କିମ୍ବା recruitment2021.kit@kit.ac.in, ଏଇ 2 ଯେଉଁ ଇମେଲ୍ ଆଇଡ଼ି ଅଛି, ସେଇ 2 ଇମେଲ୍ ଆଇଡ଼ିରୁ ଯେକୌଣସି ଗୋଟେ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କ ରିଜ୍ୟୁମ୍ ପଠାଇ ପାରିବେ। ତାପରେ ଦେଖନ୍ତୁ, ଏହିସବୁ ପୋଷ୍ଟ ପାଇଁ ଆପଣଙ୍କୁ କୌଣସି ପ୍ରକାର ଫିଜ୍ ଲାଗିବ ନାହିଁ, ଏଇଟା କିଟ୍ର ଡାଇରେକ୍ଟ ରିକ୍ୱାୟାରମେଣ୍ଟ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା କିଟ୍ ତରଫରୁ। ଦେଖନ୍ତୁ, ତା'ର ଯଦି ଆପଣ ANM, GNM କିମ୍ବା ଯଦି BSc ନର୍ସିଂ କିମ୍ବା ଗ୍ରାଜୁଏସନ୍ କିମ୍ବା 10ମ କିମ୍ବା +2 ଯଦି କରିଛନ୍ତି, ଏସବୁ ପୋଷ୍ଟକୁ ଆପଣ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଗୋଟେ ନିଯୁକ୍ତିର ସୂଚନା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଗୋଟିଏ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଆମର ଚ୍ୟାନେଲ୍ ଟେକ୍ ଟିପ୍ ୱିଥ୍ ସୁନିଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।